ନୀଳ ଆକାଶ ତଳେ ମୁଁ ସ୍ୱପ୍ନ ଗଢ଼ିଥିଲି ନୀରବେ। ନୀଳ ଆକାଶ ତଳେ ମୁଁ ସ୍ୱପ୍ନ ଗଢ଼ିଥିଲି ନୀରବେ। ମେଘର ଛାୟା ଆସିଗଲା, ହୃଦୟ ହରାଇଗଲା ଅନୁଭବେ। ପକ୍ଷୀମାନଙ୍କ ଡାକ ମଧ୍ୟରେ ମୋ ମନ ଉଡ଼ିବାକୁ ଚାହିଁଲା, କିନ୍ତୁ ସମୟର ଶୃଙ୍ଖଳା ମୋତେ ପାଦେ ପାଦେ ରହିଗଲା। ସୂର୍ଯ୍ୟର ସେହି ସୁନାରଙ୍ଗ ଆଶାର ଦୀପ ଜଳାଇଲା। ନୀଳ ଆକାଶର ଗଭୀରତା ମୋ ନୀରବତାକୁ ବୁଝାଇଲା। କେବେ ବର୍ଷା ହୋଇ ଝରିଲା, କେବେ ରଙ୍ଗଧନୁର ହୋଇ ହସିଲା। ଜୀବନ ମଧ୍ୟ ଏମିତି ନୁହେଁ କି? ଦୁଃଖ ପରେ ଖୁସି ଆସିଥାଏ ନିଶ୍ଚୟ। ନୀଳ ଆକାଶ ମୋତେ ଶିଖାଇଲା ବଡ଼ ହେବାର ଅର୍ଥ କ'ଣ, ଉଚ୍ଚରେ ରହିଲେ ମଧ୍ୟ ନମ୍ରତାରେ ବଞ୍ଚିବାର ପଥ। ଆଜି ମୁଁ ଯେଉଁଠି ରହିଛି ସେଇ ଆକାଶକୁ ଦେଖି ହସେ, କାରଣ ମୋ ସବୁ ସ୍ୱପ୍ନ ସେଇ ନୀଳତାରେ ଆଜି ମଧ୍ୟ ବଞ୍ଚେ।